ହାଇ ଗାଇ ସ୍ୱାଗତ ଜଣାଉଛୁ ଆପଣଙ୍କୁ ଖାଲି ରୋଷେଇ ଚ୍ୟାନେଲକୁ। ଆସନ୍ତୁ ଆଜି ଶିଖିବା 15 ମିନିଟରେ କିଭଳି ଚିକେନ୍ କଷା କରାଯିବ। ଏବେ ଆମେ ନେଇଯାଇଛୁ ଅଦା ରସୁଣ ପିଆଜ ଟମାଟୋ ଗୁଜୁରାତି, ୟାକୁ ଆମେ ଗ୍ରାଇଣ୍ଡରିଂ କରିବା ଗ୍ରାଇଣ୍ଡରିଂ କରିବା ହଁ ଗ୍ରାଇଣ୍ଡରିଂ କରିବା କରିକିରି ଗୋଟେ ପେଷ୍ଟଟେ ବନାଇବା। କାହିଁକି ନା ବୋଉ ଯାଇଛି ମାମୁଁ ଘରକୁ, ନିଜେ ଖାଇବ ନିଜେ କର, କିନ୍ତୁ ରୋଷେଇ ଆସୁନାହିଁ। 15 ମିନିଟରେ ରୋଷେଇ କିପରି କରାଯିବ ତାହା ପୁଣି ଯେଉଁମାନେ ରୋଷେଇ ଶିଖିନାହାନ୍ତି ସେମାନେ ବି କରିପାରିବେ ଅତି ସହଜରେ। ଆସ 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 ଘର ଆଡ଼ିକି ଟିକେ ଆସ ଆଜ୍ଞା, ୟାକୁ ଟିକେ ସବୁ ଏକାଠି ପକାଇ ଗ୍ରାଇଣ୍ଡରିଂ କରିବା। ତାପରେ ପେଷ୍ଟ ହେଇସାରିଲା ପରେ ଦେଖିବା କିଭଳି 15 ମିନିଟରେ ରୋଷେଇ ତିଆରି ହେଇପାରୁଛି। ମୁଁ ମୋ ସାଙ୍ଗ ଅରବିନ୍ଦର ଏଇ ରେସିପିକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବେ ଅଦା ରସୁଣ ଗ୍ରାଇଣ୍ଡରିଂ କରାଯାଇଛି, ଗ୍ରାଇଣ୍ଡିଂ କରାଯାଇଛି, ଗୋଟେ ହଣ୍ଡା ନେଇଛି, ସେଥିରେ କିଛି ମାତ୍ରାରେ ପାଣି ଜଳ ଢଳା ଯାଇଛି, ତା ଦେହରେ ଜିରା ଗୁଣ୍ଡ ଢଳା ହେଇଗଲା, ଲଙ୍କା ଗୁଣ୍ଡକୁ ଟିକେ ପକିଆ ହେଇଗଲା, ତାପରେ ଭଲ ଭଲ ତ ଜାଣେ ଟିକେ ରହିବ ଗରମ ମସଲା ଗୁଡ଼ା ଛଡ଼ା ହେଇଗଲା। ଝଡ଼ା ହେଇକିରି ମିଟ୍ ମସଲାକୁ ବି ଟିକେ ଢଳା ହେଇଗଲା, କି କଥା ଟିକିଏ ବି ଜରିରେ ରଖିବା, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଟିକେ ପକିଆ ହେବ, ରାଗ ଖିଆ ପିଲା ଗୁଡ଼ାକ ତ ଡାଳି ପକାଉଛନ୍ତି, ଖାଲି ତ ରୋଷେଇ ଆଉ। ଏବେ ୟାକୁ ଘାଟେ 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 ଭଲ କରି ଘାଟେରେ ତେଲ ଢଳାଯିବ, ତେଲ ଆଡ଼ କରାଯିବ, ବଜେଟ୍ ସଟେଜ୍, ବୋତଲ ନାହିଁ, ଜରିରୁ ଦୋକାନ କିଣା ହେଇକି ଆସିଥିଲା, ଢଳା ହେଇଗଲା, ଚୁପୁଡ଼ିକିରି ଢାଳେ ବାପଧନ ରହିଯିବ ରେ। ସବୁଦିନ ଢଳା ହେଇସାରିଛି। ଏବେ ଚିକେନ୍ ଦୋକାନ କିଣା ହେଇକି ଆସିଥିଲା, ଜାଗାକୁ ବି କଢ଼ା ହେଇଗଲି, ଧୁଆ ଧୁଇର ପଠା ଉଠୁନି, ଏବେ ତାକୁ ପକିଆ ହେଇଗଲା, ଆଉ ହାତ ବୁରେଇକି ଟିକେ ଘଣ୍ଟା ହେଇଗଲା, ଘାଟେ ଘାଟେ ଭଲ ସେ ଘାଟେ ଏବେ ତେଜପତ୍ର ଆଡ଼ କରାଗଲା। ତାପରେ କିଛି ଗୋଟା ରସୁଣ, ହଁ ହଁ ଦେଖାଯାଉଛି ଦେଖାଯାଉଛି, ଢଳା ହେଇଗଲା। ଏବେ ଯେଉଁ ଗ୍ରାଇଣ୍ଡରିଂ କରାହେଇକି ଅଦା ରସୁଣ ପେଷ୍ଟ ଥିଲା ତାକୁ ଢଳା ହେଇଗଲା, ଆଉ ତାପରେ ଏହାକୁ ଭଲ ଭାବରେ ହାତ ପୁରେଇକିରି ଘାଣ୍ଟି ପକା। ଏବେ ସବୁ ଘଣ୍ଟା ହେଇଗଲା, ଏକାଠି ଆଳୁ କିଛି ମାତ୍ରାରେ ଆଡ଼ କରାଗଲା, ଆଳୁ ପକାଇ ସାରିଲା ପରେ ଆଳୁକୁ ବି ଟିକେ ଘାଣ୍ଟି ଦେବା। ଚାଲ ଏବେ ଲୁଣ, ଓହୋ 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 ସେତିକି ଥାଉରେ ଲୁଣି ହେଇଯିବ ରେ ବାପଧନ, ଏତେ ଲୁଣ ଢାଳନ୍ତିନି, ଆଉ ପକାଇ ଦେବ କିଛି ହେବନି, ନାଇଁ ଟୋକାଟା ମାପ ଖାପ ଜାଣିଛି, ଡିବି ଲଗିଆ ହେଲା, ଚୁଲି ରୋଷେଇ ଟିକେ ଭଲ ଲାଗେ ସେଥିପାଇଁ ଡିବି ଲଗିଆଗଲା, ଯୋଡ଼େ ପରଡ଼ାରେ ନିଆଁ ବି ଟିକେ ଅଣାଗଲା ଡିବିରୁ, ତାକୁ ଚୁଲି ଭିତରେ ପୋଡ଼ିଆ ହେଇ ଜଳାଗଲା। ଏବେ ହଣ୍ଡା ନେଇ ଆସିଗଲେ ଆମର ଆଉ ଗୋଟେ ଚିପ୍ ଟେଷ୍ଟ ଗେଡ଼ୁ, ଅଣ୍ଡା ବସିଆ ହେଇଗଲା, ଚୁଲିଟା ଜଳା ହେଇଗଲା। ଏବେ 15 ମିନିଟ୍ ପରେ ଦେଖନ୍ତୁ ଏହାକୁ ଓକେ ହେଇସାରିଛି, ଦେଖନ୍ତୁ ଆମ ତରକାରୀଟା ଓକେ ହେଇଗଲା ଜଷ୍ଟ 15 ମିନିଟ୍ ପରେ, କିଛି ଘାଣ୍ଟିବାକୁ ବି ପଡ଼ିଲା। ଏବେ ତାକୁ ଆମେ ଆଉ ଗୋଟେ ଜାଗାକୁ ଘାଣ୍ଟିଛୁ, ଓ କି ବାସନା କିରେ ମକି ଯାଉଛି କାଢ଼େ କାଢ଼େ ସବୁ ଗାଢ଼ା ଯେ ସବୁ ଖାଇବା ଖାଇଲେ ତ ରୋଷେଇ ଆଉ। ଦେଖନ୍ତୁ କୋଉଭଳି ଦେଖାଯାଉଛି ଆମ ତରକାରୀଟା, ଖାଇଦେବି ହବୁ ହବୁ ଖାଇବି, ହବୁ ହବୁ ଖାଇବି, ହବୁ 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 ଖାଇଦେବି। ଏବେ ଦେଖନ୍ତୁ କିଛି ସମୟ ରହିଲା ପରେ ତରକାରୀର କଲର୍ କେମିତି ବଦଳି ଯାଇଛି, ଆମର ଆଖ୍ୟାସ ଅରବିନ୍ଦ ସାହୁ ଯିଏ ଚିଫ୍ ଗେଷ୍ଟ କାହିଁ ଚାଲିଲେ ସୁପାର,
प्लीज चैनल को लाइक शेयर सब्सक्राइब करने को बोलूँ।